ହାଏ ସାଙ୍ଗମାନେ, welcome to our channel. ଆମେମାନେ ଚେନ୍ନାଇରୁ ଉଟିକୁ 3 ଦିନ ପାଇଁ ପ୍ଲାନ୍ କରିଥିଲୁ। ଆମେମାନେ ଏବେ ଆସିକି ମେଟୁପଲ୍ଲମରେ ପହଞ୍ଚି ଯାଇଛୁ। ଏଇଠୁ ଆମେ ଆମର ଟୟ ଟ୍ରେନରେ ନେଇକି ଉଟିକୁ ବାହାରି ଯିବୁ। ତମେ ଆଗରୁ ଏଇ ଯୋଉ ଟୟ ଟ୍ରେନ୍ ଦେଖିଥିଲ? ନାଇଁ, ଫାର୍ଷ୍ଟ ଟାଇମ୍ ଦେଖିଲି। ଟୟ ଟ୍ରେନ୍ଟା ବହୁତ ଭଲ ହେଇଥିଲା। ଆଉ ସେଟା ଯୋଉ ବାମ୍ଫରେ ଚାଲିବ। ବାମ୍ଫ ମାନେ କ'ଣ? ପାଣି ଦେଇକି ଯୋଉ କୋଇଲା ଗରମ କଲେ ସେ ସେ ବାଷ୍ପ ଷ୍ଟିମ୍ ହେଇକି ଇଞ୍ଜିନ୍, ବାଷ୍ପ ହେଇକି ଷ୍ଟିମ୍ ଇଞ୍ଜିନ୍ଟା ଚାଲିବ। ସେଇଟା ଆମେ ଫାଷ୍ଟ ଫାର୍ଷ୍ଟ କ୍ଲାସ୍ରେ ଟିକେଟ୍ ବୁକ୍ କରିଥିଲୁ ଟୟ ଟ୍ରେନ୍ରେ। ମାତ୍ର ତିନି ଚାରିଟା ଡବା ତା ଭିତରେ ରହୁଛି। ତା ଭିତରେ ସେଠିକି ଯାଇକି ତା ଭିତରେ ତ ଆମେ ବହୁତ ଗୁଡ଼ିଏ ଫଟୋ ଉଠେଇଲୁ। ପୁରା କ୍ୟାମେରା ଲୋକ, କ୍ୟାମେରା ଆମେ ସବୁ ନେଇକି ରେଡ଼ି ହେଇକି ଯାଇଛୁ। ଫଟୋ ଉଠେଇକି ଆଣିକି କିନ୍ତୁ ୟୁଟ୍ୟୁବରେ ଆଗ ପକେଇବୁ। ମୋତେ ମିଛରେ ଲୋକ କ୍ୟାମେରାମ୍ୟାନ୍ ସଜେଇ ଦେଇଥିଲେ। ହଁ, କଣ ହେଇଗଲା? ଯେତେବେଳେ ଯେତେବେଳେ ଗାଡ଼ି ଟୟ ଟ୍ରେନ୍ଟା ଯେତେବେଳେ ମାନେ ଆରମ୍ଭରୁ ଛାଡ଼ିଲା, ବାସ୍ ଆଗ ମାନେ ପାଖରେ ତାର ଦି ପାଖରେ କିଛି ଆସିଲାନି। ମୁଁ ଭାବିଲି, କାହିଁ ତ କିଛି ଆସୁନି ପାହାଡ଼ ଭଳିଆ। କିନ୍ତୁ ତାପରେ ବି ଯେତେବେଳେ ଗୋଟେ ଷ୍ଟପେଜ୍ ଆସି ଗଲା ପରେ, ଗୋଟେ ତାପରେ ଯେଉଁ ସବୁ ଆସିଲା, ଭଲ ଭଲ ଜିନିଷ ଆସିଲା। ପ୍ରତି ଷ୍ଟପେଜରେ 10-15 ମିନିଟ୍ ରହିବ। ସେଥିରେ ଇଞ୍ଜିନରେ ପାଣି ଫିଲ୍ଅପ୍ ହେବ। ତାପରେ ପୁଣି 10-15 ମିନିଟ୍ ମାନେ ସବୁ ଲୋକମାନେ ଓହ୍ଲେଇକି ଫଟୋ ଫଟୋ ଉଠେଇବେ। ତାପରେ ସେ ପୁଣି ସେ ହୁଇସିଲ୍ ମାରିବ। ହଁ, ହୁଇସିଲ୍ ମାରିବେ। ହୁଇସିଲ୍ ମାରିଲେ ଲୋକମାନେ ପୁଣି ଆସିକି ଗାଡ଼ିରେ ବସିଯିବେ। ପୁଣି ଗୋଟେ ଗାଡ଼ି ଚାଲିବ। ଏ ଗାଡ଼ି ଗଲାବେଳେ କେତେ ପାଖରେ ମାନେ 50-60ଟା ଖଣ୍ଡେ ବ୍ରିଜ୍ ଆସିଥିବ ନା? ବୋଧେ। ହଁ, 50-60ଟା ଖଣ୍ଡେ ବ୍ରିଜ୍ ବ୍ରିଜ୍, ଟନେଲ। ଟନେଲ ବେଶୀ ବି ଆସିଛି। ଆଉ ଖାଲି ମୋଡ଼ି ମୋଡ଼ି ହେଇକି ଦି ସାଇଡରେ ପୁରା ପାହାଡ଼ ଭଳିଆ, ମାନେ ଏପଟେ ପୁରା ଘାଇ ଭଳିଆ ହେଇଥିବ, ସେପଟେ ପୁରା ପାହାଡ଼ ଭଳିଆ ହେଇଥିବ। ବହୁତ ଛୋଟ ବଡ ଝରଣା ବି ଥିଲା। ଝରଣା। ତାପରେ ଯେତେ ବାଁ ପଟକୁ ଯେତେବେଳେ ଦେଖିବ, ବହୁତ ଗୁଡେ ଘାଇ ଅଛି। କେତେ ଡର ଲାଗେ, କେମିତି ବ୍ରିଜ ଉପରେ ଗାଡ଼ିଟା ଯାଉଛି। ଏଇ ବ୍ରିଜ ଟା ବି ସେ ଯୋଉ ଇଏଟା କାଠ ତିଆରି ହେଇଛି। ଉପରେ କାଠ ଉପରେ କାଠ ସେଟା ଉପରେ ତିଆରି ତିଆରି ହେଇଛି। ହେଇଛି। ଏ ଦେଖନ୍ତୁ, ମ୍ୟାଡ଼ାମ କହିଲେ ମୋର ରିଲ୍ସ କରିଦିଅ। ସେଥିପାଇଁ ମୁଁ କେମିତି ଇଏ କରିକି ରିଲ୍ସ ପାଇଁ ଦେଖନ୍ତୁ ଭିଡ଼ିଓ ତିଆରି କରିଦେଇଛି। ରିଲ୍ସ ବାହାନାରେ ନିଜ ୟୁଟ୍ୟୁବ ଭିଡିଓ କରିଦେଇଛନ୍ତି, ମୋ ରିଲ୍ସ ପକେଇ ନାହାନ୍ତି। ହଉ, କଣ ହେଇଗଲା? ଆମ ପଛପଟେ ବି ଗୋଟେ ଝିଅଟେ ଦେଖ, ସିଏ ବି ମାନେ ଗୋଟେ ମୋବାଇଲ ଲଗେଇକି ସିଏ ବି ତାର ମାନେ କରୁଛି। ତାପରେ ପୁଣି ଏଇଟା ଗୋଟେ ଷ୍ଟପେଜ ଆସିଲା। ଏଇଟା ବି ଭଲ ପାହାଡ଼ ଥିଲା। ଆମେମାନେ ସବୁ ଓହ୍ଲେଇକି ଫଟୋ ବହୁତ ଉଠେଇଲୁ। ଭିଡିଓ ତାପରେ ବନେଇବ ବୋଲି ଟନେଲ ସେଲ୍ଫି ଷ୍ଟିକ୍ ମତେ ଧରେଇ ଦେଲେ। ହଁ, ହଉ, ସେ ଆଗରେ ଯୋଉ ଟନେଲଟା ଥିଲା, ସେଇଠି ବି ଫଟୋ ଉଠେଇଥିଲୁ। ଏଇଠି ଦେଖନ୍ତୁ, ଇଞ୍ଜିନରୁ କେତେ ଜୋରସରେ ବାମ୍ଫ ବାହାରୁଛି। ମାନେ ସେଇଠି ପାଣି ସେଇଠି ପାଣି ବି ପଶୁଛି, ତା ବାମ୍ଫ ବି ସାଇଡରେ ପୁଣି ବାହାରୁଛି। ମାନେ ଗରମ ହେଇକି ବାମ୍ଫ ବି ବାହାରୁଛି। ସେ ବାମ୍ଫ ମାନେ ବାଷ୍ପ ଚାଳିତ ଇଞ୍ଜିନ ମାଧ୍ୟମରେ ଯାଉଛି ଆଉ। କିନ୍ତୁ ବାଷ୍ପ ଚାଳିତ ଇଞ୍ଜିନରେ ଗଲାବେଳେ ସ୍ପିଡରେ ଯାଇପାରୁନି। ଭଲ, ଆଉ ସେ ପାହାଡ଼ ଉପରେ ଯାଉଛି, ଧୀରେ ଧୀରେ ଯିବ ଆଉ କ'ଣ କେମିତି ଯିବ? ଏଇଟା ଆମେ ଚଷମା ହଜେଇ ଦେଇଥିଲ ତମେ ନା? ହଁ। ହଁ, ହଉ। ଏଠାରେ ସାର୍ ମତେ ଫଟୋ ଉଠେଇବାକୁ ପୋଜ ଦେବାକୁ କହି ନିଜ ନିଜର ୟୁଟ୍ୟୁବ ଭିଡିଓ ପାଇଁ ତାଙ୍କର ଭିଡିଓ ବନେଇଦେଲେ। ହଉ, ସେଇଠି ଯୋଉ ଇଞ୍ଜିନଟାର ବାମ୍ଫ ବାହାରୁଥିଲା, ମାନେ କେତେ ଭଲ ଦେଖାଯାଉଥିଲା। ମାନେ ମୋ ଜୀବନରେ ମାନେ ସତ ସତିକା ବାସ୍ ଷ୍ଟିମ୍ ଇଞ୍ଜିନ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ବି ତ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଠି ବହୁତ ଏଇଠି ରୋଡ଼ିଆ ଲୋକ ଆସନ୍ତି। ହଁ, ଏଇ ଉପରେ ଚାହା ବଗିଚା ବି ବହୁତ ସୁନ୍ଦର ଦେଖାଯାଉଥିଲା। ଦୂରରୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ଚାହା ବଗିଚା ତ ଏଇଠୁ ମାନେ ଧୀରେ ଧୀରେ ଆରମ୍ଭ ହେଇକି ଗଲା। ଅଧା ବାଟରୁ ପ୍ରାୟ ଚାହା ବଗିଚା ଆରମ୍ଭ ହେଇକି ଗଲା। ତାପରେ ଯୋଉ କୁନ୍ନୁରରେ ବହୁତ ବଡ। ସେଠୁ ଚାହା ବଗିଚା ଅଧିକ ଆଉ ମାର୍କେଟଟା ଅଧିକ ଆରମ୍ଭ ହେଇଯାଉଛି। ଆଉ ମାନେ ଆମେ ଫଟୋ ବହୁତ କ୍ୟାମେରା ନେଇକି ବହୁତ ବହୁତ ଫଟୋ ଉଠେଇଛୁ। ଲୋକ ପୋଜ ଦଉଛନ୍ତି ଫଟୋ ଉଠେଇବା ପାଇଁ। ଲୋକ ଫଟୋ ଉଠେଇବା ବାହାନାରେ ଭିଡିଓ କରି ଯଦି ପୋଜ ଦିଆ ହବନି, ଆଉ କଣ କରାହବ? ହଁ, ଏଇ ଯୋଉ ଷ୍ଟେସନରେ ଯୋଉ କଣ ବାଦାମ ବାଦାମ ବିକା ବିକା ହେଇଥିଲା। ହଉଥିଲା। ଏ ଟିକେ ନାକୁ ବାଦାମ ଦଉଛନ୍ତି 25 25 ଟଙ୍କା ଟଙ୍କା। ଲେଖା। ଅଳ୍ପ ଟିକେ, ଦିଥର ଖାଇଲେ ସରିଯାଉଛି। କିନ୍ତୁ ମାନେ ଏଇ ଦେଖ, ଇଏ ଏଇ ଯୋଉ ବଡ ଗୋଟେ ବଡ ବହୁତ ବଡ ବ୍ରିଜ। bridge, ହଁ। ବ୍ରିଜ ଥିଲା ଏଇଟା। ମାନେ ଯେତେ ଆମେ ଯୋଉ ଭିଡିଓ କରିଛେ, ମତେ ସବୁଠାରୁ ଏଇ କ୍ଲିପ୍ ଟା ଭଲ ଲାଗୁଛି। ହଁ। ପୁରା ଏଇ ଗୋଟା ଯାକ ବ୍ରିଜ ଟା ଟ୍ରେନ ବି ବହୁତ ଦେଖାଯାଉଛି। ବଡ ଅଛି। ଇଏ ଆସିଗଲା ଆମର ମାନେ କୁନ୍ନୁର କୁନ୍ନୁର ପାଖାପାଖି। ପହଞ୍ଚିଗଲେ ପ୍ରାୟ କୁନ୍ନୁର କୁନ୍ନୁର ପହଞ୍ଚିଗଲେ। ମାର୍କେଟ ଏରିଆ ଆସିବ। ତାପରେ କୁନ୍ନୁର ପରେ ସେ ଏଇଠୁ ମାର୍କେଟ ମାର୍କେଟ ବାଷ୍ପ ଚାଳିତ ଇଞ୍ଜିନ ଟା ଖୋଲା ହେଇକି ଏଇଠି ଡିଜେଲ ଇଞ୍ଜିନ ଲାଗିକି ଉଟି ପର୍ଯ୍ୟନ୍ତ ଯିବ। ଉଟି ପର୍ଯ୍ୟନ୍ତ ଯିବ। ତାପରେ ବେଶୀ ମାନେ ଜଙ୍ଗଲ ଆସିବନି, ଚାହା ବଗିଚା। ଆଉ ଆଉ ତ ବେଶୀ ଭିଡିଓ କରିବେନି। ଆଉ ଯାହା ବୁଲାବୁଲି କରୁ ତାର ବ୍ଲଗ ମଧ୍ୟ ଛାଡ଼ିବୁ।